ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଦୟା ହେତୁ ଭଲରେ ଥିବେ। ଆଜି ପୁଣି ଥରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ପ୍ରକାଶ କରିବା ପାଇଁ ପ୍ରଭୁ ମୋତେ ଆଜି ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜିର ମୋର ପ୍ରସଙ୍ଗ ହେଉଛି, ଆମେ ବହୁତ ଦିନରୁ ବହୁତ କାଳରୁ ଶୁଣି ଆସୁଅଛୁ ପ୍ରଭୁ ବହୁତ ଶୀଘ୍ର ଆସୁଅଛନ୍ତି, ପ୍ରଭୁ ଆସିବେ ଏବେ, ପ୍ରଭୁ ବହୁତ ଶୀଘ୍ର ଆଗମନ କରିବେ। କିନ୍ତୁ ଅନେକ ଲୋକଙ୍କ ମନରେ ଗୋଟେ ଡାଉଟ୍ ଥାଇପାରେ, ସେମାନେ ଭାବିପାରନ୍ତି କି ପ୍ରଭୁ ତ ଆଗମନ କରିବେ, ଆସୁଅଛନ୍ତି ବୋଲି କହୁଛନ୍ତି, କିନ୍ତୁ କେବେ ଆସିବେ? ଏ ପ୍ରକାର ଭାବନା ଲୋକମାନଙ୍କ ଜୀବନରେ ଥାଇପାରେ। ଆଜି ସେଇ ଭାବନାକୁ, ସେ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ପ୍ରଭୁ ମୋତେ ଆଜି ଆପଣଙ୍କ ସାମ୍ନାରେ ଆଣିଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଆଜି ହିନ୍ଦୁ ଲୋକମାନେ ମଧ୍ୟ କହିପାରନ୍ତି, ବିଜାତି ଲୋକମାନେ ମଧ୍ୟ ଭାବିପାରନ୍ତି କି ପ୍ରଭୁ କେବେ ଆସିବେ, ତାଙ୍କର ପ୍ରଭୁ ଆସିବେ ବୋଲି କହୁଛନ୍ତି, କିନ୍ତୁ କେବେ ଆସିବେ? ସେଇ ଡାଉଟ୍କୁ ମୁଁ ଆଜି କ୍ଲିୟର୍ କରିବି। ତ ମୋ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆସିବାଟା ଏତେ ଲେଟ୍, ତା'ର କାରଣ ହେଉଛୁ ଆମ୍ଭେମାନେ। ମୁଁ ଆପଣମାନଙ୍କୁ ଆଜି ପ୍ରୁଭ୍ କରି ଦେଖାଇବି ପ୍ରଭୁଙ୍କର ବିଳମ୍ବର କାରଣ ହେଉଛୁ ଆମ୍ଭେମାନେ। ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ପିତର 3 ଅଧ୍ୟାୟ ତା'ର 9 ପଦରେ ଲେଖା ଅଛି, ମୁଁ ପଢ଼ିବା ପାଇଁ ଚାହେଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆମେନ୍। ଏଠି ଲେଖାଯାଏ, ବିଳମ୍ବ ପରି ଯେପରି କେତେକ ଭାବନ୍ତି, ପ୍ରଭୁ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ କେହି ବିନଷ୍ଟ ନ ହୁଅନ୍ତୁ, କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ପ୍ରଭୁ ଏହା ଇଚ୍ଛା କରି ଆଜି ପର୍ଯ୍ୟନ୍ତ ବିଳମ୍ବ କରିଛନ୍ତି। କିନ୍ତୁ ବିଳମ୍ବ କରିବେ ନାହିଁ। ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ସେ ଗୋଟେ ସୁଯୋଗ ଦେଉଛନ୍ତି, ଚାନ୍ସ ଉପରେ ଚାନ୍ସ, ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି ଯେ କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତୁ ଆଉ ମୋ ନିକଟରେ ଫେରି ଆସନ୍ତୁ, ତାହା ଇଚ୍ଛା କରି ସେ ଆମ ସମସ୍ତଙ୍କ ଗୁହ୍ନାକୁ, ଆମ ସମସ୍ତଙ୍କ ଉତ୍ପାତକୁ ଆଜି ସେ ସହିଛନ୍ତି। ସେ ଚାହାନ୍ତି ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, କିନ୍ତୁ ଆମେମାନେ ସୁଯୋଗର ସଦ୍ବ୍ୟବହାର କରୁନାହୁଁ, ତାଙ୍କ କଥାକୁ ମାନୁନାହୁଁ, ଆମେ ପୁରା ଅବହେଳାରେ ଅଛୁ। କିନ୍ତୁ ଏବେ ଆଉ ସେ ବିଳମ୍ବ କରିବେ ନାହିଁ ମୋ ପ୍ରିୟମାନେ। ଯେତେବେଳେ ଅନୁଗ୍ରହର ସମୟ ସରିଯିବ ସେତେବେଳେ ସୁଯୋଗ ନଥିବ, କିନ୍ତୁ ଏବେ ପ୍ରଭୁ ଆମ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ଏହି ସମୟ ଥାଉ ଥାଉ ଆମମାନେ ପ୍ରଭୁଙ୍କ ପାଖକୁ ଫେରି ଆସିବା। ଆମେ ଯେତେ ଦୂର ଚାଲି ଯାଇଅଛୁ, ଯେତେ ପାପ କରିଅଛୁ ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁ ସମସ୍ତ ପାପ କ୍ଷମା କରିବେ, ସମସ୍ତ ଆମ ଅପରାଧକୁ ସେ କ୍ଷମା କରିବେ। ଆମେ ଫେରି ଆସିବା। ଆମେ ବହୁତ ବୁଲିଲୁ ମୋ ପ୍ରିୟମାନେ, ଆମେ ବହୁତ ଏନ୍ଜୟ କଲୁ ଏ ଜଗତରେ, ବହୁତ ଆମୋଦ ପ୍ରମୋଦ କଲୁ, କିନ୍ତୁ ଏବେ ସମୟ ନାହିଁ ମୋ ପ୍ରିୟମାନେ। ଆମେ ଫେରି ଆସିବା ପ୍ରଭୁଙ୍କ ପାଖକୁ। ସେ ଡାକୁଛନ୍ତି ଆମ ସମସ୍ତଙ୍କୁ, ସେ ଇଚ୍ଛା କରୁଛନ୍ତି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା। ଆମମାନେ ଫେରି ଆସିବା ମୋ ପ୍ରିୟମାନେ, ଆଉ ସମୟ ନାହିଁ। ଆମେ ଏ ଶେଷ ସମୟରେ ପ୍ରଭୁଙ୍କ ଠାରେ ସମର୍ପଣ ହେଇଯିବା ଆଉ ବୁଲିବାଟା ବନ୍ଦ କରିବା, ଏ ଜଗତରେ ଆମୋଦ ପ୍ରମୋଦ ଏନ୍ଜୟ କରିବା ବନ୍ଦ କରିବା। ଏବେ ଆମେ ପ୍ରଭୁଙ୍କ ଉପସ୍ଥିତିରେ ଖୁସିରେ ପ୍ରଭୁଙ୍କର ପ୍ରେଜେନ୍ସରେ ଆମେ ଏନ୍ଜୟ କରିବା। ତ ମୋ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ଫେରି ଆସିବା। ମୁଁ ଆଶା କରେ ଆଜିର ଏ ବାକ୍ୟ ସମସ୍ତଙ୍କ ଡାଉଟ୍କୁ କ୍ଲିୟର୍ କରିଥିବ। ପ୍ରଭୁଙ୍କର ଧନ୍ୟବାଦ ହେଉ ସମସ୍ତଙ୍କ ସାମ୍ନାରେ ଆଣିଲେ, ଆଉ ଏ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।